ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଣ କରୁଛ? ଏଇ ଟିକେ ପଢୁଛି। ଆଚ୍ଛା, ଆମ ଦିଅଙ୍କ ବିଷୟରେ ପଢୁଥିଲ କି? ହୁଁ। ଆଚ୍ଛା, ମୋର ଗୋଟେ ଛୋଟ ଡାଉଟ। କୁହ। ଆଚ୍ଛା, ଏଇ ଅଣସର ତାଟିଟା କୋଉଠି ହୁଏ? ଅଣସର ତାଟି? ହଁ। ଅଣସର ତାଟି ବିଷୟରେ ଜାଣିବ? ହୁଁ। ବାସର ରାତିର ବାସ ମଉଳିନି, ଭାରିଜା ଶୋଇଛି ସେ ଯେ, ରାତି ନ ପାଉଣୁ ଏମନ୍ତ ଗେରସ୍ତ ସ୍ନାନ ମଣ୍ଡପରେ ବିଜେ। ପ୍ରାଣ ଠାରୁ ବଳି ପ୍ରାଣ ରତ୍ନମାଳା ପରାଣ ପ୍ରିୟାକୁ ଛାଡି, ଦେଖରେ କାଳିଆ କାଇଞ୍ଚ ମାଳିଆ ମଣ୍ଡପକୁ ଆସେ ମାଡ଼ି। ମହାପ୍ରଭୁଙ୍କର ବାହାଘର ସରିଛି। ବାସ ରାତିରେ ମା ଜଗଜ୍ଜନନୀ ଜଗଦମ୍ବା ପାଟ ମହାଦେଈଙ୍କୁ ଏକାନ୍ତରେ ଛାଡି ଦେଇ ମହାପ୍ରଭୁ ଭକ୍ତଙ୍କ ମୂଳରେ ଗାଧେଇବା ପାଇଁ ପଳେଇ ଆସିଛନ୍ତି ସ୍ନାନ ମଣ୍ଡପକୁ। ଅଣତୁଠ କୂଅର ପାଣିରେ 35 ଗରାରେ ମହାପ୍ରଭୁ ଗାଧେଇ ପଡିଲେ। ଏପଟେ ବାହାଘର ବିବାହଘର ଜନିତ ଯାତ୍ରାର କ୍ଳାନ୍ତି, ଏପଟେ ଅଣତୁଠ ଗାଧୁଆ ଜଳ, ଏସବୁ ଭିତରେ ସଞ୍ଜ ନଉ ନଉ ମହାପ୍ରଭୁଙ୍କୁ ମାଡି ଆସେ ଖଇ ଫୁଟା ଜର। ତାପରେ ହୁଏ ଶ୍ରୀବତ୍ସ ଖଣ୍ଡଶାଳାକୁ ମହାପ୍ରଭୁଙ୍କର ବାହୁଡା ପହଣ୍ଡି। ଭାରି କଷ୍ଟରେ ମହାପ୍ରଭୁ ସାତ ପାହାଚକୁ ଅତିକ୍ରମ କରିଦେଇକି ଯେତେବେଳେ ପହଞ୍ଚନ୍ତି କଳାହାଟ ଦ୍ୱାରରେ, ଆଉ ପାଦ ଚାଲେନି ମହାପ୍ରଭୁଙ୍କର। ବୃଷସ୍କନ୍ଧା ଦଇତାମାନଙ୍କୁ ମହାପ୍ରଭୁ ଅନୁରୋଧ କରନ୍ତି, ଭାଇରେ, ଆଉ ହବନି, ଆଗକୁ ଯାଇପାରିବିନି, ଏଇଠି ଶେଜ ବିଛା, ଭାଇ ଭଉଣୀ ଧରି ଏଇଠି ମୁଁ ଶୋଇବି, ଦେହରେ ଜର ମାଡି ଆସିଲାଣି। ତେଣୁ ସେ ଯୋଉ କଳାହାଟ ଦ୍ୱାର ବା ଯାହାକୁ ଆମେ ଛାମୁ ଦ୍ୱାର କହୁଛେ, ସେଇ ଛାମୁ ଦ୍ୱାର ଠାରୁ ଆମେ ଯେତେବେଳେ ଦେଉଳ ଭିତରକୁ ପଶୁଛେ, ଜଗମୋହନ ଭିତରକୁ ପଶୁଛେ, ଯୋଉ ଭିତର କାଠଟି ମହାପ୍ରଭୁଙ୍କ ଦର୍ଶନ କରୁଛେ, ସେତିକି ଭିତରେ ହିଁ ଅଣସର ତାଟି ନିର୍ମାଣ ହୁଏ। ବା ଆମେ ଯୋଉଟାକୁ ଆପଣ ମାନେ ଆଜିକାଲି ଯୋଉ କହୁନ ତମେ ସବୁ, ଆଜି କ୍ୱାରେଣ୍ଟାଇନ, ଜର ହେଲା ଆମେ କ୍ୱାରେଣ୍ଟାଇନରେ ଅଛୁ, କୋଭିଡ ଟାଇମରେ କ୍ୱାରେଣ୍ଟାଇନ। ତେଣୁ ସେଇ କ୍ୱାରେଣ୍ଟାଇନ ଘର ବା କ୍ୱାରେଣ୍ଟାଇନ ତାଟି ନିର୍ମାଣ କରାଯାଏ, ଯାହାକୁ ଆମେ ଅଣସର ତାଟି କୁହାଯାଉ। କୋଠ ସୁଆଁସିଆ ସେବକ ମାନେ ସେଠି ତାଟି ନିର୍ମାଣ କରନ୍ତି, କାହିଁକି ନା ଜର ହେଲେ ବା କୌଣସି ବ୍ୟକ୍ତି ବ୍ୟାଧିଜନିତ ରୋଗରେ ପୀଡ଼ିତ ହେଲେ ସେ କଣ କରନ୍ତି? ନିଜକୁ ଲୁକାୟିତ ଅବସ୍ଥାରେ ରଖନ୍ତି। ତେଣୁ ତମେ ଯଦି ଦେଖିବ, ବାମଦେବ ସଂହିତାରେ କୁହାଯାଇ, ସ୍ୱରୂପାଞ୍ଚ ବିରୂପାଞ୍ଚ ଯଃ ପଶ୍ୟନ୍ତି ଦେବାନ ତୈବୈଚ ନର୍କେ ପତନ୍ତି ଫଳଃ ରୂପ ଦର୍ଶନାୟ। ତେଣୁ ଯିଏ ମହାପ୍ରଭୁଙ୍କର ଏଇ ରୂପକୁ ବା ତାଙ୍କ ବ୍ୟାଧିଜନିତ ରୂପକୁ ଦର୍ଶନ କରିବ, ସେ ନର୍କରେ ପଡ଼ିବ ବୋଲି ବାମଦେବ ସଂହିତା କହୁଛି। ସେଥିପାଇଁ ମହାପ୍ରଭୁଙ୍କୁ ଅଣସର ଘରେ ବା ତାଟି ଦେଇ ରଖାଯାଏ। ଯେମିତି ମୁଁ କହିଲି, ଆମର ଛାମୁ ଦ୍ୱାରଠୁ ଆମର ଭିତର କାଠ ପର୍ଯ୍ୟନ୍ତ ଛୋଟିଆ ଆମର ଯୋଉ ଦକ୍ଷିଣୀ ଦ୍ୱାର ଅଛି ବା ଭେରଣ ଦ୍ୱାର ଅଛି, ଭେରଣ ଦ୍ୱାର ଗୋଟେ ଛୋଟିଆ ବାଟ ରହେ। କେବଳ ଦଇତା, ତାଙ୍କର ଯିଏ ପାରିବାରିକ ବୋଲି କୁହାଯାଏ, ତାଙ୍କର ପାରିବାରିକ ଭାଇ ଏବଂ ପତି ମହାପାତ୍ର ମାନେ ଯିବା ପାଇଁ ଗୋଟେ ଛୋଟିଆ ବାଟଟେ ରହେ। ଏପଟେ ଆମ ତାଟି ସାମ୍ନାରେ ମହାପ୍ରଭୁଙ୍କର ପ୍ରତୀକାତ୍ମକ ରୂପରେ ମହାପ୍ରଭୁଙ୍କ ବାଡ଼ରେ ଶ୍ରୀ ନାରାୟଣ, ବଠାକୁରଙ୍କ ବାଡ଼ରେ ଶ୍ରୀ ବାସୁଦେବ ଏବଂ ମା ଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀଙ୍କୁ ସ୍ଥାପନା କରାଯାଏ ଏବଂ ତା ତଳେ ଦିଟା ଖଟ ପଡି ସେଥିରେ ଶ୍ରୀ ନୃସିଂହ, ରାମକୃଷ୍ଣ, ଦୋଳଗୋବିନ୍ଦ, ତାଙ୍କ ସହ ଆମ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ ବିଜେ କରନ୍ତି। ଏହାକୁ ଆମ ଦେଉଳ ଭାଷାରେ ଦଶାବତାର ଦିଅଁ ବୋଲି କୁହାଯାଏ। ଦେଉଳର ଯାହା ନୀତି, ଯେମିତି ଆମର ସକାଳ ମଙ୍ଗଳ ଆଳତୀଠୁ ଆରମ୍ଭ କରି ରାତ୍ର ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ସେଇ ଦଶାବତାର ଠାକୁରଙ୍କ ପାଖରେ କରାଯାଏ ଏବଂ ତାଟି ଭିତରେ ମହାପ୍ରଭୁଙ୍କର ଯୋଉ ବ୍ୟାଧି ଜନିତ ଉପଶମ କରାଯାଏ। ତା ଭିତରେ ପ୍ରବେଶ ନିଷେଧ, କେବଳ ଦଇତା ମାନେ ଯିବେ। ତେଣୁ ଯେମିତି ଆମେ ଜ୍ୱରରେ ପଡ଼ିଲେ କେବଳ ଦହି, ଦୁଧ, ସର, କ୍ଷୀର ଖାଉ କି ତରଳ ପଦାର୍ଥ ଖାଉ, ସେମିତି ମହାପ୍ରଭୁ ଚକଟା ଭୋଗ ଖାଆନ୍ତି। ଲିଆ କ୍ଷୀରରେ ଚକଟା ଭୋଗ, ତା ସହ କିଛି ଫଳମୂଳ, ଆମ୍ବ, ପଣସ ମହାପ୍ରଭୁଙ୍କୁ ଭୋଗ କରାଯାଏ। ତମେ କିନ୍ତୁ ଗୋଟେ ଜିନିଷ ହେଲା, ଏଇ ସମୟରେ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରାଯିବ ନାହିଁ, ଘଣ୍ଟି ବାଜିବ ନାହିଁ, କୌଣସି ପ୍ରକାର ଶବ୍ଦ ହେବ ନାହିଁ। ଯେମିତି ଗୋଟେ ସାଧାରଣ ମଣିଷ ଜ୍ୱରରେ ପଡ଼ିଲେ ଯେମିତି ସେ ବିଶ୍ରାମ ନିଏ, ସେ ମହାପ୍ରଭୁ ସେମିତି ବିଶ୍ରାମ ନିଅନ୍ତି। ତା ଭିତରକୁ ଯୋଉ ଭୋଗ ଯିବ, ସେ ଭୋଗ ଆଉ ବାହାରକୁ ଆସିବନି। ଯୋଉ ଚକଡ଼ା ଭୋଗ ମହାପ୍ରଭୁଙ୍କ ପାଖରେ ହୁଏ, ସେ ଚକଡ଼ା ଭୋଗ ସେ ଭିତରେ ହିଁ ରୁହେ। ଯେମିତି ଆମେ ଜ୍ୱରରେ ପଡ଼ିଲେ ଆମେ ଅଇଁଠା କାହାକୁ ଦଉନେ ଯେ ଇନଫେକ୍ସନ ହବ, ତାକୁ ବି ଜ୍ୱର ହବ, ସେଥିପାଇଁ ମହାପ୍ରଭୁ ତାଙ୍କ ଅଇଁଠା କାହାକୁ ଦିଅନ୍ତିନି ଯେ ମୋ ଭକ୍ତ ଯଦି ମୋ ଅଇଁଠା ଖାଇବ, ତାକୁ ବି ଜ୍ୱର ହବ। ତେଣୁ ସେ ଅଇଁଠାକୁ କେବଳ ଦଇତା ମାନେ, ପତି ମହାପାତ୍ର ମାନେ ଖାଆନ୍ତି। ଆଉ ତମେ ଜାଣିଲେ ଆଶ୍ଚର୍ଯ୍ୟ ହବ, ସେ ଯୋଉ 15 ଦିନର ଯୋଉ ଫଳ ମୂଳ ଚୋପା ଯୋଉ ବାହାରକୁ ଆସେନି, ତା ଭିତରେ ରହିଥାଏ। ତା ଭିତରେ ଯାହା ବଳିଲା କି ଯୋଉ ପଣସ ଚୋପା, ଆମ୍ବ ଚୋପା, ସେ ଯୋଉ ଭୋଗର ଆମର କୁଡୁଆ, ସବୁ ତା ଭିତରେ ଗଦା ହେଇଥାଏ। ଆଉ ତମେ ଆଶ୍ଚର୍ଯ୍ୟ ହବ ଶୁଣିଲେ, ତା ଦେହରୁ ଟିକିଏ ବି ଗନ୍ଧ ଆସେନି। 15 ଦିନ ପରେ ସେ ସବୁ ଜିନିଷ ବାହାରେ, ବୁଝିଲ? ଏହା ହଉଛି ମହାପ୍ରଭୁଙ୍କର ଅଣସର। ଆଚ୍ଛା, ଏମିତି ହୁଏ? ହୁଁ।